ଧନ ଧନ ଏଇଠି ବଇଛି ବାପା କହୁଛନ୍ତି ଧନ କଣ କରୁଛି କଥା କଥା ବାପା କଣ କରୁଛ ତ ମୋ ପାଇଁ କଣ ଆଣିବ ପଚାରିଲୁ ମୋ ପାଇଁ କଣ ଆଣିବ ତମ ଖାଇଦେବି ମୋ ପାଇଁ କଣ ଆଣିବ ଭାତ ଆଳୁ ଡାଲି ଆଣିବ କହିଦେବି ମୋ ପାଇଁ ଗୁପଚୁପ୍ ନେଇକି ଆସ ହ୍ୟାଲୋ ଧନ ହ୍ୟାଲୋ ଧନ କଣ କରୁଛୁ ହ୍ୟାଲୋ ଧନ କଣ କରୁଛୁ କଥା ହଉନୁ ନେଇ गिटार बजेगी ମୁଁ ରକ୍ତ ଦେବି ଗିଟାର ବଜେଇକି ମାରେ ତାକୁ ପାଣି ଆଣିକି କହିଲୁ ଜନ୍ନି ଜନ୍ନି yes papa ଜନ୍ନି ଜନ୍ନି ଏମିତି କହ ଧନ ଜନ୍ନି ଏମିତି କହ ଏଇଟା କହ ଜନ୍ନି ଜନ୍ନି तो छुट्टी केना eating sugar no papa no papa no papa telling lies telling lies no papa no papa କହିଦେ ତା ମୁଣ୍ଡ କିନା କରିଦବ ସେମିତି ମୁଣ୍ଡ ଛୁଟି ନାହିଁ no papa କହିଦେ ତୁ no papa କହ ନା ମୁଁ ସିଏ କହିବ no ଜନି ତୁ ମୋ କଥା ଶୁଣୁ no papa no papa କହ ଆମ ଘରର ବଡ଼ ଇଞ୍ଜିନିୟର ଆମ ଘରେ ବଡ଼ ବଡ଼ ଗାଡ଼ିର କଲେକ୍ସନ୍ ଅଛି କିଏ ନେବେ ଆସି ଆମର ଏଠି ମେକାନିକାଲ ଇଞ୍ଜିନିୟର ଏ ଆମର ଟକ୍ଲୁ ଇଞ୍ଜିନିୟର ଓ ଟକ୍ଲୁ ଇଞ୍ଜିନିୟର କ'ଣ କରୁଛନ୍ତି Oh. ଆସ କିଏ ଖାଇବ ଆମ ନାଣ୍ଡୁ ଘର ଖାଏ ନା ଗଦି କ'ଣ କରୁଛୁ ଭାତ ଡାଲି ଆଉ କ'ଣ मोबाइल देखी हॉर्लिक्स पी दियो झोर मीना बाजार पर मोबाइल देखी हॉर्लिक्स पी दियो ए से कौन बोल दे नहीं जानी जा बोमा कुछ नहीं जानी बोमा दे उठे ये कौन वाला दे बोल भाई फोन कर ले उठो ना भाई
मत दे दे ता कौन ड्रेस पिंध दउछु दे गुनु को मत दे अनेलु एंती कलु ना अनेलु अना गदी कलु कलु एटा नबार व्यवस्था केमी दिटा टच मु ड्रेस पुरे नि जीवी अनेलु अना गदी अना अना ओनो नो दुष्ट पिला सुनुनु कथा